तीरिश वर्ष तले आम घर टीण पड़ा है बर्तन मो मजे कौन करी सीमेंट फिमेंट दे आपरे मजे आउ थे लिकेज होता पा लिकेज हो बर्षा दिन हमें पा जिते अधिक वर्षा होती तो टीण कौन हो ओभर फ्लो होगा सैड लिकेज हो टीण तो जानते हैं आईरन कंटेन्ट थाउस ना जिन कौन जंग वाला टी टी है ये टोटाली देखते आपर से कौन सीमेंट दे तो सी रही थी एवं पुणी आउ थे कौन होना आउ थे टिकेट जो जोर अधिक वर्षा हम टिकेट लिखे दे मुझे कौन कौन रखी ना ये सब सामग्री रखी सब है बनैबी मुझ गौतम आपड़ समस्त स्वागत कर नुआ ब्लग में चलो स्टार्ट करवा जोटा कि मुझे रिपेयर कम करी आज सीमेंट रिपेयर टीण रिपेयर तो चलो ये रखी अखा आनी सीमेंट अच्छी तो ये सामग्री टिकेट रखी ये कौन हम ना मु जानते आप जानती कि न जाना जितने भी आपड़ा करेंगे सीमेंट आज अच्छे सूची लखाटा यटा को जब सीमेंट पानी जब बुड़ी पकेबा तो कौन गोटे लेयर सृष्टि तो से लेयर जो पा पड़े ना से पा गड़ी पड़े तो चलो स्टार्ट कर तो चलो तो यहाँ फास्ट आम काट लमारे छोट पंजीर भाई मंड तो होगा फाइनाली चलो अखाटा को सीमेंट मंडल बुड़ा है हाँ मैंने देख बर्तन टीण उपरे बसी चकंड पकई देखते जोटा कहती ये साइड जा सब देखो मुसिक सीमेंट दे मझे एवं पुणी आउ थे लिकेज होगी टी तो ये करदे तो से आमर नुआ घर जो देखुंत महलाटा है तो सीटा गोटे नेक्स्ट ब्लॉग के करवा होम टूर के तो बर्तन देखो ये पकईदेवी अखाटा सुखी बोले हार्ड हो तो चलत फास्ट यही पकड़ स्टार्ट करदे सांग मैंने आपण देखिले मुझे केमती कौन देली जिनसा कौन हूँ छात मान टीण रही जोर से भाई खरा हो रे हाल देखी जानपाल झाड़ आप गरम जो खाली सीझी जाऊला मझे मझे छता गोटे नहीं धरिक कम कल जिनसा कौन हूँ देखा रिपेयर तो कर तो देखा बर्षा हेले कौन हो जना पड़े जो जोर बर्षा हमारा जना पड़े पा लिकेज होना हो एक्चुअली लिकेज होता सेठा सेपट सैड हूँ एसी पाख एसी जो एसी जोटा अच्छे एसी उपर ही पाने पड़ा तो से मुझे बनईदेली तो ओवरअल बर्तन कह पूरा परफेक्ट काम हो जोटा कि पुराणा घर आम अच्छू नुआ घर सिफ्ट हबू आते दिन गले तो बर्तन यही घर तो अच्छे मैंने ये रिपीट करदे पड़ो ना तो सामने वीडियो लाइक करूँ चैनल को सब्सक्राइब रखु देख ब्लॉग देखे चलत आउटे काम अच्छे आज सारीदा कहीं भाई प्रिपेयर हो कहीं कर प्रिपेयर होती
କଣ ନା ନେକ୍ସଟ ନେକ୍ସଟ ଅଲଗା ଅଲଗା ଭିଡିଓ ସବୁ ଆପଣ ସମସ୍ତ ପାଇଁ ଆସିବ, ଭିଡିଓ ଆସିବ, ମୁଁ ସମସ୍ତ ପାଇଁ ଆଣିବି, ୟୁନିକ୍ ଜିନିଷ ସବୁ ଆଣିବି ବାହାରର ଜାଗା। ତ ସେଥିପାଇଁ ମୁଁ ପ୍ରିପେୟାର ହଉଛି, ତ ମୁଁ ନିଜକୁ ନିଜେ ସେଟିଂ କରୁଛି ଆଉ ଅନ୍ୟ ସବୁ ସେଟିଂ କରିକି ମୁଁ ଯିବି ହେରି ବାହାରକୁ। ଓକେ ଓକେ ଚାଲନ୍ତୁ ନେକ୍ସଟ ଆଉ କଣ କରୁଛି ଦେଖିବା ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ମୁଁ ଏବେ ଦେଖନ୍ତୁ ମୋ ଲଗେଜରେ ବର୍ତ୍ତମାନ ମୁଁ ବର୍ଷ ସବୁ ଡ୍ରେସ୍ ପ୍ୟାକିଂ କରୁଛି, ଯୋଉଟାକି ପ୍ରିଭିୟସ୍ ଭିଡିଓରେ ଯୋଉ ଦେଖିଲେ କ୍ୟାମେରା କଥା ଆପଣଙ୍କ ସହିତ ମୁଁ କହିଲି ଆଗକୁ ଭିଡିଓ ଆସିବ କ୍ୟାମେରାରେ। ତ ବର୍ତ୍ତମାନ ଏବେ କଣ କରୁଛି ନା ମୁଁ ପ୍ୟାକିଂ କରୁଛି, ଦେଖନ୍ତୁ ସବୁ କାମ ଘରର ମେଣ୍ଟେନାନ୍ସ ସିଟ୍ ହେଇଥିଲା ନା, ସବୁ କାମ ମୁଁ ଟିକେ ସାରିଦେଲି, ଆଉ ବିସ୍ତ ଭାଇ ରହିଯିବ ଟିକେ କହିହବନି, ବଟ୍ ମୋ ଦ୍ୱାରା ଯେତିକି ହବ ମୁଁ କରିବାକୁ ଚେଷ୍ଟା କରୁଛି, ସବୁ କମ୍ପ୍ଲିଟ୍ ବି କରିବି। ଓକେ ଆଉ ବର୍ତ୍ତମାନ ମୋର ସବୁ ଲଗେଜରେ ସବୁ ଡ୍ରେସ୍ ଯେତିକି ଅଛି ସବୁ ରଖି ପ୍ୟାକିଂ ଫେକିଂ କରିବା, ତାପରେ କିଛି ମାର୍କେଟ ଯିବା, କିଛି ଆଉ ଟିକେ ଦରକାର ଅଛି ସାମାନ ଟିକେ ହେଲା, ମାନେ ମୋ ପାଇଁ, ଆଉ ସେ ତାର କଣ ଜ୍ୱର ହେଇଛି ତାକୁ ଟିକେ ଦେଖିବାକୁ ପଡିବ। ଚାଲନ୍ତୁ ଫାର୍ଷ୍ଟ ମୁଁ ପ୍ୟାକିଂ କରିଦେଉଛି, ଟିକେ ଦେଖନ୍ତୁ ମୋ ପ୍ୟାକିଂ ଟିକେ। ସାଙ୍ଗମାନେ ପ୍ଲିଜ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କର କହନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଏଇଟା ହଉଛି ମୋର ଡ୍ରେସ୍ ହେଲା, ତ ଡ୍ରେସ୍ଟା ଫାର୍ଷ୍ଟ ମୁଁ ରଖିଦେଉଛି ସାଇଜ୍ କରିକି ହେଲା, ଆମର ସବୁ ମାନେ କ'ଣ ଡ୍ରେସ୍ ସବୁ ଆଇରନ୍ ହେଇଯାଇଥିଲା ହେଲା, ଆଉ ବର୍ତ୍ତମାନ ସବୁ ଡ୍ରେସ୍ଟା ସବୁ ରଖିଦେବା ଗୋଟେ ଗୋଟେ। ତ ସାଙ୍ଗମାନେ ସବୁ ମାନେ ଏଇଟା ମୋର ବେଶୀ ବଡ଼ ଲଗେଜ୍ ନାହିଁ, ଛୋଟ ଲଗେଜ୍ଟା, ତ ଚାଲନ୍ତୁ ରଖିବା ଗୋଟେ ଗୋଟେ କରିକି ଆଉ ହେଲା। ସାଙ୍ଗମାନେ ମୁଁ ତ ବର୍ତ୍ତମାନ ମୋର ଏଇଟା ଲଗେଜ୍ ପ୍ୟାକିଂ କଲି, ଆଉ ଯୋଉଟାକି ମୋର ହ୍ୟାଣ୍ଡବ୍ୟାଗ୍ଟା ଅଛି ତାହା କିଛି ସାମାନ ରଖିବା। ଓକେ ସାଙ୍ଗମାନେ ଯେମିତିକି ଏଇ ବ୍ଲଗ୍ରେ ଆପଣ ସମସ୍ତେ ଦେଖିଲେ କି ଆମ ଟିଣର କେମିତି ମୁଁ ସେ ମାନେ ସିମେଣ୍ଟ କେମିତି ଦେଲି, ଆଉ ଯୋଉଟାକି ମୋର ଫ୍ୟୁଚର ଅଛି ମାନେ ଗୋଟେ ଦୁଇ ଦିନ ଭିତରେ ଆପଣ ସମସ୍ତେ ଜାଣିଯିବେ କି ମୁଁ କ'ଣ କ'ଣ ସସ୍ପେନ୍ସ ରଖିଛି ଆପଣମାନଙ୍କ ପାଇଁ, କେଉଁ ବ୍ଲଗ୍ ଆଣିବି ବୋଲି। ତ ମୁଁ ଏଇ ଭିଡ଼ିଓରେ କହୁନି, ଆପଣ ଡାଇରେକ୍ଟ ସେ ଭିଡ଼ିଓ ଯେତେବେଳେ ଥମ୍ବନେଲ୍ ଯିବ ଆପଣଙ୍କ ପାଖକୁ ଦେଖିବେ ଯେତେବେଳେ କଣ ସସ୍ପେନ୍ସ ଅଛି ଆପଣ ସମସ୍ତେ ନିଜେ ଦେଖିବେ ଆଉ ଜାଣିବେ। ତ ସେଥିପାଇଁ ସାଙ୍ଗମାନେ ମୁଁ କିଛି କହୁନି, ସିକ୍ରେଟ୍ ରଖିଛି, ଯେତେବେଳେ ଆପଣଙ୍କ ପାଖରେ ଭିଡ଼ିଓ ପବ୍ଲିକ୍ ହବ ସେତେବେଳେ ଆପଣ ସମସ୍ତେ ଦେଖିପାରିବେ। ତ ସାଙ୍ଗମାନେ ଆଶା କରୁଛି ଏଇ ଭିଡ଼ିଓଟା ଆପଣ ସମସ୍ତଙ୍କୁ ପସନ୍ଦ ଲାଗିଥିବ ହେଲା। ତ ମୁଁ ସବୁ ସାମାନ ମୋର ପ୍ୟାକିଂ କରିଦେଲି, ଡିନର ବି ସାରିକି ମୁଁ ପଳେଇ ଆସିଲିଣି, ଯେଉଁଟାକି ଟାଇମ୍ ହେଲାଣି 11:10। ତ ବର୍ତ୍ତମାନ ମୁଁ ବେଡ୍ ଲଗେଇକି ବର୍ତ୍ତମାନ ରେଷ୍ଟ ନେବି, ଯେଉଁଟାକି କାଲି ନେକ୍ସଟ ନୂଆ ବ୍ଲଗ୍ ମୁଁ ବନେଇବି ଆପଣ ସମସ୍ତ ପାଇଁ, ଯୋଉଟା ମୁଁ ଟ୍ୱିଷ୍ଟ ରଖିଛି। ତ ସାଙ୍ଗମାନେ ଆଶା କରୁଛି ଏ ଭିଡ଼ିଓଟା ଆପଣ ସମସ୍ତଙ୍କୁ ଭଲ ଲାଗିଥିବ, ତ ଯଦି ଭଲ ଲାଗିଛି ପ୍ଲିଜ୍ ଲାଇକ୍ କରନ୍ତୁ ଭିଡ଼ିଓଟା ଗୋଟେ, ଆଉ କିଛି ବି ଆପଣ ଯଦି କହିବେ କଥା ହେବେ ଆପଣଙ୍କ ଭାଇ ସହିତ କମେଣ୍ଟ କରନ୍ତୁ, ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟା ଆପଣ ସମସ୍ତଙ୍କୁ ଏଇଟା ବି କମେଣ୍ଟ କରିକି କୁହନ୍ତୁ। ତ ସାଙ୍ଗମାନେ ଆପଣ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ବଟ୍ ଲାଇକ୍ କମେଣ୍ଟ ତ ଟିକେ କରନ୍ତୁ ନା, ସେୟାର ବି କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଏମିତିଆ ସବୁ ବ୍ଲଗ୍ ଦେଖିବା ପାଇଁ। ଆଗକୁ ବହୁତ ବହୁତ ଇଣ୍ଟରେଷ୍ଟିଂ ଅଛି, ଆଉ ଆପଣ ମୋତେ ଦେଖିବା ବହୁତ ମାନେ ନୂଆ କିଛି ଜିନିଷ ମିଳିବ, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ସବୁ ଏମିତିକା ସବୁ ନୂଆ ନୂଆ କଣ୍ଟେଣ୍ଟ ଆଉ ନୂଆ ନୂଆ ବ୍ଲଗ୍ ଆପଣ ସମସ୍ତ ପାଇଁ ମୁଁ ନେଇକି ଆସିବି। ସାଙ୍ଗମାନେ ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଦେଖା ହେବ, ରହୁଛି, ବନ୍ଦେ ମାତରମ୍, ଜୟ ଭାରତ, ଗୁଡ୍ ନାଇଟ୍।